କୁଚିଣ୍ଡାରେ ମେରୁ ମହୋତ୍ସବ 2024 ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଶେଷ ସନ୍ଧ୍ୟାରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ମେରୁ ମହୋତ୍ସବକୁ ଆହୁରି ବଡ଼ ଆକାରରେ ଆୟୋଜନ କରିବା ପାଇଁ ଚେଷ୍ଟା କରିବେ ତଥା ନିଜର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ କାମ କରିବାକୁ କହିଥିଲେ। କୁଚିଣ୍ଡା ମାଟିରେ ଅନେକ କଳାକାର ଭବିଷ୍ୟତରେ କୁଚିଣ୍ଡାର କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି କହିଥିଲେ। ବିଶିଷ୍ଟ ନୃତ୍ୟଶିଳ୍ପୀ ରିଙ୍କୁ ସାହୁ ଓ ଅଭୟ ଆର୍ଟସ ଏକାଡେମୀର ନିର୍ଦ୍ଦେଶିକା ପଙ୍କଜିନୀ ସାହୁ କୁଚିଣ୍ଡାବାସୀଙ୍କ ଏହି ଭଲ ପାଇବା କେବେ ହେଲେ ଭୁଲିବେ ନାହିଁ ବୋଲି କହିଥିଲେ। କଳା ସଂସ୍କୃତିର ଉନ୍ନତି ହେଲେ ହିଁ କୌଣସି ଅଞ୍ଚଳର ଉନ୍ନତି ହୋଇଥାଏ ବୋଲି କହିଥିଲେ। ଲୋକକଳାର ଉନ୍ନତି ଏକ ଗଛର ଚେର ଯେଉଁଭଳି ଗଛକୁ ଜୀବନ୍ତ କରିଥାଏ, ଠିକ୍ ସେହିଭଳି ଉକ୍ତ ଅଞ୍ଚଳର କଳା ସଂସ୍କୃତି ଜୀବନ୍ତ କରିଥାଏ। କଳା ସଂସ୍କୃତି ପ୍ରତି ପ୍ରୋତ୍ସାହନ ଅଭାବରୁ ଲୋପ ପାଇବାକୁ ବସିଲାଣି। କଳା ଓ ସଂସ୍କୃତିର ପୁନରୁଦ୍ଧାର କରାନଗଲେ ଲୋପ ପାଇଯିବ ବୋଲି କହିଥିଲେ। ଶେଷରେ ଦୁଃଖନାଶନ ବେହେରା, ନିରଞ୍ଜନ ରାଉତ, ସାନୁ ମାଲକର, ରଜତ ପାଣିଗ୍ରାହୀ, ରଙ୍ଗବତୀ ଗୀତ ଗାୟିକା ଜିତେନ୍ଦ୍ର ହରିପାଲ ପ୍ରମୁଖଙ୍କୁ ଉପଢୌକନ ସହ ରୌପ୍ୟ ସ୍ମୃତି ଚିହ୍ନ ଦେଇ ସମ୍ମାନିତ କରିଥିଲେ। ଏ ସୁନ୍ଦର କୁଚିଣ୍ଡା ମାଟିରେ ସମ୍ମାନ ଓ ସମ୍ମାନିତର ପର୍ବର ଏ କାର୍ଯ୍ୟକ୍ରମ, ଯେନ ପ୍ରତ୍ୟେକ କଳାକାର ସମ୍ବର୍ଦ୍ଧିତ ହେଉଛନ୍। ସେ ସଂସ୍କୃତି ପାଇଁ ଲୋକମାନଙ୍କୁ ଗୋଟେ ପ୍ରେରଣା ଦେଉଛେ ଯେ କଲା ସଂସ୍କୃତି ହିଁ ସବକେ ଯୋଡ଼ି ପାରସି। ସେଇ ଦୃଷ୍ଟିରୁ ମେରୁ ଦୀର୍ଘଜୀବୀ ହଉ, ବଞ୍ଚି ରହୁ, ଏଇଟା ଆମେ କାମନା କରୁଛେ। ତୁଲାରାମ କଲେଜ ସିଙ୍ଗର, ଲୋକଗୀତ ଗାୟକ। ଆଜି ମେରୁ ଉତ୍ସବ କୁଚିଣ୍ଡା ଆସିକରି ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ମେରୁ ମହୋତ୍ସବ କୁଚିଣ୍ଡା ମାଟିର ସ୍ୱାଭିମାନର କଥା କହୁଛେ। ଇ ଅଞ୍ଚଳର ଲୋକ ସଂସ୍କୃତି, ଆଦିବାସୀ ସଂସ୍କୃତିକେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ହେ। ଆଉ ଆମର ମାନଙ୍କର ଭଳିଆ କି ମୋର୍ ସାଙ୍ଗେ ଯେତିକି ବି ଲୋକ କଳାକାର ଆଇସନ୍, ସେ କଳାକାର।